ପୁରୁଣା ଦଳ ପୁରୁଣା ରୋଗ ବାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି କଂଗ୍ରେସ କଳି। ଏଥର ମୁହାଁମୁହିଁ ହୋଇଛନ୍ତି ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି ଓ କଟକ ବିଧାୟକ ମହମ୍ମଦ ମୁକିମ। ମହମ୍ମଦ ମୁକିମ ପାର୍ଟି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ରାଷ୍ଟ୍ରପତି ନିର୍ବାଚନ ବେଳେ ବି ସିଧାସଳଖ କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ଛିଡ଼ା ହୋଇଥିଲେ କଟକ କଂଗ୍ରେସର ଏହି ଟାଣୁଆ ନେତା। ଆଉ ବର୍ତ୍ତମାନ ପ୍ରଶ୍ନବାଣରେ କଂଗ୍ରେସକୁ ଘେରିଛନ୍ତି, କହିଛନ୍ତି କାରଣ ଦର୍ଶାଅ ନୋଟିସ୍ର ମୁଁ ଉତ୍ତର ରଖିଛି, ଦଳ ମୋତେ କାହିଁକି ପ୍ରତିଉତ୍ତର ଦେଉନି। ଏହି ପ୍ରସଙ୍ଗରେ ମୁକିମଙ୍କୁ କଟାକ୍ଷ କରିଛନ୍ତି ତାରା, କହିଛନ୍ତି ମୁକିମ ବାବୁ କଂଗ୍ରେସ ଟିକେଟରେ ବିଜୟୀ ହୋଇଛନ୍ତି, କଂଗ୍ରେସ 175 ବର୍ଷର ଦଳ, ସେ ଥରେ ମାତ୍ର ବିଧାୟକ ହୋଇଛନ୍ତି, ଆମେ 4-4 ଥରର ବିଧାୟକ, ସେ କଂଗ୍ରେସ ବିରୋଧରେ କହିଲେ ଶୁଣିବେନି ଲୋକ। ଗତ ରାଷ୍ଟ୍ରପତି ନିର୍ବାଚନ ବେଳଠାରୁ କଟକିଆ କଂଗ୍ରେସ ନେତା ଏକ ପ୍ରକାର ଏକ ଘରିକିଆ ହୋଇଯାଇଛନ୍ତି। ବର୍ତ୍ତମାନ ସର୍ବପୁରାତନ ଦଳ ନିଜର ସର୍ବୋଚ୍ଚ ନେତାଙ୍କୁ ବାଛିବାକୁ କସର ଜାରି ରଖିଛି। ଦଳର ସଭାପତି ନିର୍ବାଚନ ପ୍ରକ୍ରିୟା ଆସନ୍ତା 24 ତାରିଖରୁ ଆରମ୍ଭ ହେବ। କିଏ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଚାଲିଛି ଅଙ୍କ କଷା। ଗାନ୍ଧୀ ବ୍ରାଣ୍ଡ ହଟାଇ ପରିବାରର ଅନୁଗତଙ୍କୁ ମୁଖିଆ କରିବାକୁ ବି ହୋଇଛି ପ୍ଲାନ। ସେପଟେ ଦଳର ବରିଷ୍ଠ ନେତା ମୁଖିଆ ଚୟନକୁ ନେଇ ରଖୁଛନ୍ତି ଭିନ୍ନ ଭିନ୍ନ ମତ। ଦିଲ୍ଲୀରେ କିଏ ଗାନ୍ଧୀ ପରିବାରର ଆନୁଗତ୍ୟ ନେଇ ପଦ ପ୍ରତି ମୁହଁ ବୋଳାଇଛନ୍ତି, ତ କିଛି ନେତା ନିଜ ଦମ୍ ଦେଖାଇବା ପାଇଁ ଭିତିରି ଚେଷ୍ଟା କରୁଛନ୍ତି। ସେପଟେ ପିସିସି ସଭାପତିମାନେ ରାଜ୍ୟ ନେତାଙ୍କ ଟିମ୍ ସହ ନିର୍ବାଚନରେ ସାମିଲ ହେବେ। ଏଭଳି ସ୍ଥିତିରେ ପିସିସି ସଭାପତି ଶରଦ ପଟ୍ଟନାୟକ କହିଛନ୍ତି ରାହୁଲ ଗାନ୍ଧୀଙ୍କୁ ହିଁ ସଭାପତି କରିବା ପାଇଁ ରାଜ୍ୟ କଂଗ୍ରେସ ତରଫରୁ ଅନୁରୋଧ କରାଯିବ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତା ଜାତୀୟ କଂଗ୍ରେସରେ କାହାକୁ ସମର୍ଥନ କରିବେ? ଏକ ହୋଇ ଓଡ଼ିଶାର ନେତା ସଭାପତି ନିର୍ବାଚନରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରିବେ ତ, ନା ଭିତିରି କଳିରେ ପୁଣି ଛନ୍ଦି ହୋଇପଡ଼ିବେ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।